କଥାରେ ଅଛି, ଉଦ୍ୟମ ବେଳେ ଅସାଧ୍ୟ ମଧ୍ୟ ସାଧ୍ୟ ହୋଇଥାଏ, ଆଉ କର୍ମରେ ଛୋଟ ବଡ଼ କିଛି ନଥାଏ। ଯାହା ବାସ୍ତବରେ ଘଟିଛି ଜଣେ ଖବରକାଗଜ ବିକାଳୀଙ୍କ କ୍ଷେତ୍ରରେ। ଖବରକାଗଜ ଡାକି ଡାକି ଆଜିର ତାଜା ଖବର ପଢ଼ିବାକୁ କହୁଥିବା ବିଦ୍ୟାସାଗର ଆଜି ବିଦ୍ୟାଳୟରେ ବିଦ୍ୟା ବାଣ୍ଟୁଛନ୍ତି, କାରଣ ପେପର ବଦଳି ଦେଇଛି ବିଦ୍ୟାସାଗରଙ୍କ ଭାଗ୍ୟର ପଖାଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଗ୍ରାମର କାଶୀନାଥ ବେହେରାଙ୍କ ପୁଅ ହେଉଛନ୍ତି ବିଦ୍ୟାସାଗର। ବାପା ପେପର ବିକ୍ରି କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ସେଥିରେ ଓଳିଏ ଖାଇ ଓଳିଏ ଉପବାସ ରହିବାକୁ ପଡ଼ୁଥିଲା। ବାପାଙ୍କ ପରିଶ୍ରମକୁ ଲାଘବ କରିବା ପାଇଁ ନିଜେ ପେପର ବିକ୍ରି କରିବା ଆରମ୍ଭ କରିଥିଲେ ବିଦ୍ୟାସାଗର। ସକାଳ 3ଟାରୁ ଏଜେଣ୍ଟଠାରୁ ପେପର କିଣି ବାର ଦ୍ୱାର ବୁଲି ପେପର ବିକୁଥିଲେ, ଆଉ 10ଟାରେ ପହଞ୍ଚୁଥିଲେ କଲେଜରେ। ନିନ୍ଦାକୁ ନଥିଲା ଖାତିର, ଆଉ ନିଜର ସ୍ୱପ୍ନକୁ ସାକାର କରିବାକୁ କରିଥିବା ପରିଶ୍ରମ ବୃଥା ଯାଇନି, କାରଣ ପେପର ହକର ବନିଛନ୍ତି ଏବେ ଟିଚର। ପୁଅ ଶିକ୍ଷକ ହେଲା ପରେ ପରିବାର ଭଲରେ ଚାଲୁଥିବା କୁହନ୍ତି ବିଦ୍ୟାସାଗରଙ୍କ ବାପା। ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ପାଠ ପଢ଼ୁଥିଲି, ପାଠ ପଢ଼ିବା ସହିତ ମୋର ଜଣେ ଶିକ୍ଷକ ରଥ ସାର୍, ସେ ସମାଜର କଥା କୁହନ୍ତି, ମୋର ବି ଆଗ୍ରହ ହୁଏ ସମାଜକୁ କିପରି ସେହିପରି ସୁନ୍ଦର ଭାବେ ଗଢ଼ି ତୋଳିବାର ସ୍ୱପ୍ନ ମଧ୍ୟ ଦେଖିଥିଲି। ଯାହାର ସେତେବେଳେ ପଞ୍ଚମ ଶ୍ରେଣୀ ଜୟନ୍ତରାୟ ସ୍କୁଲରେ ପାସ୍ କଲା ପରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଟମକାରେ ପାଠ ପଢ଼ିଲି। ଦଶମ ଶ୍ରେଣୀ ପାସ୍ କଲା ପରେ ମୋ ଇଚ୍ଛା ଶକ୍ତି ଥିଲା ଯେ ମୁଁ ଜଣେ ଶିକ୍ଷକ ହେବି କିପରି, କିନ୍ତୁ ଘରର ଆର୍ଥିକ ଅନୁଷ୍ଠାନ ଏତେ ଅଭାବ ଥିଲା ଯେ ଦିନେ ଖାଇଲେ ଦୁଇ ଓଳି ଉପାସ ରହିବାକୁ ମୋତେ ପଡ଼ୁଥିଲା। ତଥାପି ମୁଁ ସଂଘର୍ଷ କରି ଖବରକାଗଜ ବିକିଲି। ମୋର ସେହି ସମୟରେ ଦୁଇ ଭଉଣୀ ମଧ୍ୟ ଖାଦ୍ୟ ଅଭାବରୁ ଚାଲିଗଲେ, ଯେଉଁଟାକି ମୋତେ ବାଧିଥିଲା, ଏବଂ ଖବରକାଗଜ ସହିତ ମିଶିଥିଲି। ଖବରକାଗଜ ସହିତ ଯେଉଁ ଆର୍ଥିକ ଲାଭ ମିଳେ ସେଥିରେ ମୋ ପାଠପଢ଼ା ସହିତ ମୁଁ ନିଜକୁ କିପରି ଗୋଟେ ଶିକ୍ଷକତା ପାଇବି ବୋଲିକି ଆଶା ରଖିଥିଲି, ତାହା ମଧ୍ୟ ସଫଳତା ପାଇଛି। ଖବରକାଗଜ ମୋତେ ଭଲ ବି ଲାଗୁଛି, ମୁଁ ସେତେବେଳେ ଚାହୁଁଥିଲି ଯାହା ଆଜି ସ୍ୱପ୍ନ ତା ବାସ୍ତବତାରେ ପରିଣତ କରିଛି। ଏମିତି ବି ଆମର ପୂର୍ବତନ ରାଷ୍ଟ୍ରପତି ଯିଏ ବିଜ୍ଞତା ନାହାନ୍ତି ଅବଦୁଲ କାଲାମ, ସେ ବି ଏରକମ ଖବରକାଗଜ ବିକୁଥିଲେ। ସେ ବି ଜଣେ ଶ୍ରେଷ୍ଠ ଭାରତର ସର୍ବୋଚ୍ଚ ନାଗରିକ ହୋଇପାରିଲେ। ତାଙ୍କ ସ୍ୱପ୍ନ ଯେମିତି ଥିଲା ସେପରି ପାଇଲେ, ମୁଁ ବି ମଧ୍ୟ ମୋ ସ୍ୱପ୍ନ ଯେଉଁଟା ଭାବିଥିଲି ଯେ ଝଡ଼ଝଞ୍ଝା ସହିଲେ ବି ମୁଁ ଗୋଟେ ଶିକ୍ଷକତା ପାଇବି, ତା ମଧ୍ୟ ପାଇଛି। ଗରିବଟା କେବେ ଗରିବ ବୋଲି କହିବାନି, ଯଦି ଆପଣଙ୍କ ଆତ୍ମବଳ ଦୃଢ଼ ଥିବ, ଇଚ୍ଛାଶକ୍ତି ଦୃଢ଼ ରହିବ, ନିଶ୍ଚିତ ଭାବେ ଆପଣଙ୍କ ସଫଳତା ପାଇପାରିବେ। ମୁଁ ଗରିବ ଘରର ଲୋକ, ଆଉ ମଧ୍ୟବିତ୍ତ ପରିବାର ଇଏର, ତେଣୁ ମୁଁ ଖବରକାଗଜ ବିକ୍ରି କରେ। ମୋର ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼େଇବା ସମୟରେ ବିଦ୍ୟାସାଗର ଯେତେବେଳେ ତୃତୀୟ ଚତୁର୍ଥ ପଞ୍ଚମ ଚତୁର୍ଥ ପର୍ଯ୍ୟନ୍ତ ପଢ଼ିଲା, ସିଏ ତା'ର କ'ଣ ଗୋଟେ ଅନୁଭୂତି ଆସିଲା, ସିଏ ଗୋଟେ ଭଲ ମଣିଷ ହେବା ପାଇଁ ସିଏ ବହୁତ ଚେଷ୍ଟା କଲା। ସେ ଚେଷ୍ଟା ଭିତରେ ମୁଁ ତ ଗରିବ ଲୋକ, କାଗଜ ବିକି ମୋ ପରିବାର ଚଳେ, ସିଏ ଅର୍ଥ ସେଥିପାଇଁ ଆମର ଯୋଗାଡ଼ ହୋଇପାରେ ନାହିଁ। ସିଏ ମୋ ସାଙ୍ଗରେ କାଗଜ ବିକ୍ରି କରି ଯେତିକି ପଇସା ଉପାର୍ଜନ କରେ, ଆମ ଘର ଚଳି କି ସିଏ ପାଠ ପଢ଼ିବାରେ ବହୁତ ସହଯୋଗ କରେ। ସିଏ ବହୁତ କଷ୍ଟ ଦୁଃଖରେ ଖବରକାଗଜ ବିକିବା ସଙ୍ଗେ ସଙ୍ଗେ ଇଏ ପାଠ ପଢ଼ିବାର ସଫଳତା ପାଇଲା। ପାଠ ପଢ଼ି ଯେତେବେଳେ ବଡ଼ ହେଲା, ତାପରେ ଜଣେ ଶିକ୍ଷକ ହେବା ପାଇଁ ତା'ର ମନୋବୃତ୍ତି ଆସିଲା। ସିଏ ଜଣେ ଶିକ୍ଷକ ହୋଇସାରିଲା ପରେ ସିଏ ସ୍କୁଲରେ ବହୁତ ପିଲାଙ୍କୁ ମଣିଷ ହେବା ପାଇଁ ସେ ତିଆରି କଲା। ମୋର ଈଶ୍ୱରଙ୍କ ଦାନ ହିସାବରେ ଏଇକା ଯେଉଁ ଶିକ୍ଷକ ହେଲେ, ଶିକ୍ଷକ ବି ସେଇ ଲୋକସେବା କି ମଣିଷ ତିଆରି କରିବା ଗୋଟେ ଧର୍ମର କାମ। ପେପର ବିକ୍ରି ହେଲେ ଆଠପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ପଡ଼ୁଥିଲା, ଏପରିକି ଖାଦ୍ୟ ଅଭାବରୁ ଦୁଇ ଭଉଣୀଙ୍କୁ ହରାଇଥିଲେ ବିଦ୍ୟାସାଗର। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ତଳି ଅଞ୍ଚଳରେ ପେପର ବିକୁଥିବା ବିଦ୍ୟାସାଗର ଆଜି ତଳବନ୍ଧ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ତାଙ୍କର ଏଭଳି ଉଦ୍ୟମ ଆଉ ସଫଳତା ଯୁବବର୍ଗଙ୍କ ପାଇଁ ଉଦାହରଣ ପାଲଟିଛି। ଅନ୍ୟପଟରେ ଗ୍ରାମବାସୀ କୁହନ୍ତି ବିଦ୍ୟାସାଗରଙ୍କ ପରିବାରର ଦୁଃଖ। ଅବଶ୍ୟ ବିଦ୍ୟାସାଗର ବାବୁଙ୍କୁ ମୁଁ
15 17 ବର୍ଷ ହେଲାଣି ମୁଁ ଜାଣିଛି। 22 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବରୁଣେଶ୍ୱର ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି ସେତେବେଳେ ତାଙ୍କର ବାପାଙ୍କ ସଂସ୍ପର୍ଶରେ ମୁଁ ଆସିଛି। ତାଙ୍କ ବାପା ପେପର ବିକୁଥିଲେ ମଧ୍ୟ କିନ୍ତୁ ନିହାତି ଭଦ୍ର ଲୋକ, ତାଙ୍କର କାର୍ଯ୍ୟକଳାପ ଶୈଳୀ ସବୁ ଭଦ୍ର ପରିଚୟ ଦିଏ। ଏବଂ ଯେତେବେଳେ ମୁଁ ବିଦ୍ୟାସାଗର ବାବୁଙ୍କ ବିଷୟରେ ଜାଣିଲି ଯେ ସେତେବେଳେ ସେ ଶିକ୍ଷକତା କରୁଥିଲେ ଏବଂ ଜଣେ ଉଚ୍ଚକୋଟୀର ଶିକ୍ଷକ, ଏଇଥିପାଇଁ ଉଚ୍ଚକୋଟୀର ମୁଁ କହୁଛି ଯେ ଖାଲି ଶିକ୍ଷକତା ନୁହେଁ, ଜଣେ କମ୍ପ୍ୟୁଟର ଶିକ୍ଷକ ସିଏ ଏବଂ ପେପର ମଧ୍ୟକୁ ପରିଚାଳନା ସିଏ କରୁଛନ୍ତି। ତାପରେ ଯେତେବେଳେ ମୁଁ ଏଠି ଦେଖିଲି ବିଦ୍ୟାସାଗର ବାବୁଙ୍କ ବିଷୟରେ ମୁଁ ଶୁଣିଲି ଯେ ସିଏ ଜଣେ ପ୍ରଥମରୁ ସିଏ ପେପର ବିକୁଥିଲେ ଆଜି ଶିକ୍ଷକ, ଏଇଟା ଭାବିଦେଲା ବେଳକୁ ଯେ ଆଜିକାର ସମାଜ ବିଷୟରେ ଭାବିଲା ବେଳକୁ ଆଖିରୁ ଅଶ୍ରୁ ଆସୁଛି ଯେ ଏତେ ତଳ ସ୍ତରରୁ ଆସିକି ବର୍ତ୍ତମାନ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି, ଏଇଟା ଆମ ପାଇଁ ତଥା ସମାଜ ପାଇଁ ଗୋଟେ ହେଉଛି ଗର୍ବ ଏବଂ ଗୌରବର ବିଷୟ। ବିଦ୍ୟାସାଗର ବେହେରା ସେ ଜଣେ ପିଲା, ଏବେ ଶିକ୍ଷକ ଅଛନ୍ତି। ତାଙ୍କ ପରିବାର ଅବସ୍ଥା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଥିଲା ବେଳେ, ତାଙ୍କର ପାରିବାରିକ ଅବସ୍ଥା ଭଲ ନଥିଲା ବେଳେ ସେ ଯେଉଁ ବିଦ୍ୟା ଅଧ୍ୟୟନ କରିଛନ୍ତି, ବହୁ କଷ୍ଟରେ ବହୁ ଝଡ଼ଝଞ୍ଜାକୁ ଅତିକ୍ରମ କରି ସେ ଟିଉସନ୍ କରି ଏବଂ ପେପର ବିକ୍ରି କରିବା ପର୍ଯ୍ୟନ୍ତ ମଧ୍ୟ ସେ ପଛେଇ ନାହାନ୍ତି। ଘରେ ଘରେ ପେପର ବିକିବା ସମୟରେ ସେ ମଧ୍ୟ ମୁଁ ଲକ୍ଷ୍ୟ କରିଛି ଗୁଣୁଗୁଣୁ ଏହି ସବୁ ପାଠ ବିଷୟରେ କ'ଣ ଚିନ୍ତା କରୁଥାନ୍ତି। ତେବେ ଯାହା ହଉ, ସେ ଖୁବ୍ କମ୍ ଦିନ ଭିତରେ ବହୁ ପରିଶ୍ରମ କରି ପେପର ବିକି ଘରର ଦୁଇ ଭଉଣୀ ମରିଗଲେ, ସେଥିରେ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ମାନସିକ ଭାରସାମ୍ୟ ହରାଇଲେ ମଧ୍ୟ ତଥାପି ସେ ମନକୁ ଦୃଢ଼ କରି ଆଗେଇ ଯାଇଥିଲେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯାହା ହଉ, ଶେଷରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ବିଦ୍ୟାସାଗରଙ୍କ ସଂଘର୍ଷର ଯାତ୍ରା ସତରେ ହୃଦୟ ବିଦାରକ। କେବଳ ଶିକ୍ଷକତା ନୁହେଁ, ସମାଜସେବା କ୍ଷେତ୍ରରେ ସେ ନିଜକୁ ନିୟୋଜିତ ରଖିଛନ୍ତି। ପେପର ହକରରୁ ଶିକ୍ଷକ ସାଜିଥିବା ବିଦ୍ୟାସାଗର ଆଜି କୋମଳମତୀ ପିଲାମାନଙ୍କର ଭବିଷ୍ୟତ ଗଢ଼ି ପ୍ରଶଂସାର ପାତ୍ର ପାଲଟିଛନ୍ତି। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।